ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ଆମେ ନୂଆ ରେସିପି ତିଆରି କରିବା। ଆପଣମାନେ କଖାରୁରେ ଏମିତି କରି ଖାଇଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନର୍ମାଲି ପାଚିଲା କଖାରୁ ତ ଖାଇବାକୁ ପ୍ରାୟ ଜଣ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ଘରର ସମସ୍ତେ ଖାଇନେବେ। ଦେଖିପାରୁଥିବେ, ମୁଁ ଗୋଟେ ପାଚିଲା କଖାରୁ ନେଇଛି। ତାର ମଞ୍ଜି ଆଉ ଚୋପାକୁ ବାହାର କରିନେବା, ଛୋଟ ଛୋଟ ଭାବରେ କାଟି ନେବା। ଆମେ କଖାରୁକୁ ସିଝିବା ପାଇଁ ଛାଡ଼ିବା। ମୁଁ ସିଝାଇଲା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ମନେ ରଖିବେ, କଖାରୁକୁ ସିଝାଇଲା ବେଳେ ଜମା ବି ପାଣି ଦେବେନି, କଖାରୁରୁ ପାଣି ବାହାରିବ। ଦେଖିପାରୁଥିବେ, ମୁଁ ଗୋଟେ କନ୍ଦମୂଳକୁ ଭଲ ଭାବରେ ତା ଚୋପା କାଢ଼ି ନେଲି। ଏହାକୁ ଆମେ କଖାରୁରେ ସିଝିବା ପାଇଁ ଛାଡ଼ିବା। ଏହା ଜାଗାରେ ଆପଣମାନେ ଚାଉଳ ବତୁରାଇଲା ବେଳେ ଗୋଟେ ମୁଠା ବିରି ମଧ୍ୟ ଦେଇପାରିବେ, କିନ୍ତୁ କନ୍ଦମୂଳ ଦେଲେ ଆମର ପିଠାଟି ଭଲ ଭାବରେ ସଫ୍ଟ ହେବ। ଦେଖନ୍ତୁ, ମୁଁ କାଟିନେଲି। ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ତାକୁ କରିନେଲି। ଏମିତି ପତଳା ପତଳା ଭାବରେ କାଟିନେଲେ ଆମର କନ୍ଦମୂଳଟା ଭଲ ଭାବରେ ସିଝିଯିବ କଖାରୁ ସହିତ। ଏବେ ୟାକୁ ନେଇ ଆମେ ସିଝିଥିବା କଖାରୁରେ ପକାଇବା। ଦେଖନ୍ତୁ, କଖାରୁରେ ସିଝାଇଲା ବେଳେ ମୁଁ ଜମା ବି ପାଣି ଦେଇନଥିଲି, କେତେ ସାରା ପାଣି ବାହାରିଛି। କଖାରୁ ଅଳ୍ପ ସିଝିଗଲାଣି। ଆମର କନ୍ଦମୂଳ ସିଝିବା ପାଇଁ ଆଉ ଟିକେ ସିଝିବା ପାଇଁ ଆମେ ଛାଡ଼ିବା। ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀକା ବାହାର କରିନେଲି। ଆମର କଖାରୁ ଏବଂ କନ୍ଦମୂଳ ଭଲ ଭାବରେ ସିଝିଗଲାଣି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଆଗରୁ 5ରୁ 6 ଘଣ୍ଟା ଆଗରୁ ମୁଁ ଚାଉଳକୁ ବତୁରାଇ ନେଇଥିଲି। ଏବେ ଆମର କଖାରୁ ଥଣ୍ଡା ହେଇଗଲାଣି। ତାକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା। ଏବେ ଆମ କଖାରୁ ବାଟି ହେଇଗଲାଣି। ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ଚିକଣ କରି ବାଟି ନେଲି। ଆମେ ଚାଉଳକୁ ମଧ୍ୟ ଭଲ ଭାବରେ ଚିକଣ କରି ବାଟି ନେବା। ଆମେ ଚାଉଳକୁ ସେଥିରେ ଅଳ୍ପ ଅଳ୍ପ କରି ଦେବା। ମନେ ରଖନ୍ତୁ, ଆମର ବ୍ୟାଟରଟି ଯେମିତି ଟିକେ ୟେଲୋ କଲର୍ ଦେଖାଯାଉଥିବ। ଯଦି ହ୍ୱାଇଟ୍ କଲର୍ ହେଇଯିବ, ତାହେଲେ ଆମ ପିଠାଟି ଟାଣ ହେଇଯିବ। ସେଥିପାଇଁ ଆମେ ଚାଉଳକୁ ଅଳ୍ପ ଅଳ୍ପ କରି ସେଥିରେ ପକାଇବା। ଦେଖନ୍ତୁ, ଏମିତି ଗୋଳେଇ ନେଲି। ଆଉ ଟିକିଏ ଚାଉଳ ସେଥିରେ ଲାଗିବ। ତାପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୋର ସବୁତକ ଚାଉଳ ଚୁନା ସେଥିରେ ଲାଗିଲା। ଏବେ ତାକୁ ଆମେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଚିନି ଦେବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଯେତେବେଳେ କଖାରୁକୁ ସିଝାଇଥିଲେ, ସେତେବେଳେ ଆପଣମାନେ ସେଥିରେ ଗୁଡ଼ ଦେଇପାରିବେ। ତାର ଟେଷ୍ଟ ପାଇଁ ଆମେ କିଛି ପାନ ମଧୁରୀ ଦେବା। ଛୋଟ ଛୋଟ ଭାବରେ କାଟିଥିବା ନଡ଼ିଆକୁ ମଧ୍ୟ ସେଥିରେ ପକାଇବା। ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମର ବ୍ୟାଟରକୁ ସେଥିରେ ପକାଇବା। ଏବେ ଆମେ କାଟିଥିବା କାଜୁ, ବାଦାମ ଆଉ ନଡ଼ିଆକୁ ସେଥିରେ ପକାଇବା। ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି କ'ଣ ହେଲା କମେଣ୍ଟ ମାଧ୍ୟମରେ ନିହାତି। ଏବେ ଆମେ ପ୍ରେସରର ହୁଇସିଲ୍ ଖୋଲି ଅଧା ଘଣ୍ଟା ଯାଏ ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବେ। ଏବେ ଆମର ଅଧା ଘଣ୍ଟା ହେଇଗଲାଣି। ଆମେ ପ୍ରେସରକୁ ଖୋଲି ଦେଖିବା। ଦେଖିପାରୁଥିବେ, କେତେ ଭଲ ଭାବରେ ସିଝି ଯାଇଛି ଆଉ କେତେ ସୁନ୍ଦର ମଧ୍ୟ ଆମ ପିଠା ଲାଗୁଛି। ଦେଖନ୍ତୁ, ଗୋଟେ ପାତିଆ ସାହାଯ୍ୟରେ ସାଇଡ଼ରୁ ଟିକେ ଟିକେ ଏମିତି ଆମେ ଛଡ଼େଇ ନେବା। ପ୍ରେସରରେ ଗୋଟେ ବୁନ୍ଦା ବି ଲାଗିବନି। ଦେଖନ୍ତୁ, ତାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ, ଆମର ପିଠାଟି କେମିତି କ'ଣ ହେଇଛି। ରହିଲି, ଜୟ ଜଗନ୍ନାଥ।